ପୋଲିସ ରକ୍ଷକ ସାଜି ମଧ୍ୟ ଭକ୍ଷକ ସାଜିଛି। ଯଦି ଆମେ କହିବା କି କୌଣସି ବି କେସ୍ରେ ଯଦି ବଣେଇର ଅଞ୍ଚଳର ଗୋଟେ ଥାନା ଅଧିକାରୀ ତାଙ୍କୁ ପେଟ୍ରୋଲିଂ ଗାଡ଼ି ଆସିକି ସନ୍ଧ୍ୟା 6ଟାରେ ଉଠାଇ ନେଲା, 10ଟା ପର୍ଯ୍ୟନ୍ତ ରହି ଯେଉଁଠି CCTV କ୍ୟାମେରା ଲାଗିଛି ଥାନା ଭିତରେ ସେଇଠି ପଚରା ଉଚରା କରିବା କଥା, କିନ୍ତୁ ତାଙ୍କୁ ଗାଡ଼ିରୁ ନେଇଗଲେ ପଛ ଆଡ଼କୁ, ଥାନାର ପଛ ଆଡ଼କୁ, ସେଇଠି ପିଟାପିଟି କରିଥିଲେ। ଯେହେତୁ ସେ କହିବା ପରେ ମଧ୍ୟ ସିକ୍ଲିନ୍ ପେସେଣ୍ଟ ଏବଂ ତାଙ୍କର ରକ୍ତହୀନତା ରୋଗରେ ସେ ପୀଡ଼ିତ ଅଛନ୍ତି, ତାଙ୍କୁ କହିଲା ପରେ ମଧ୍ୟ ସେ ପିଟିଥିଲେ। ତାପରେ ସେ ତାଙ୍କୁ ଆଣିକି ଆଶ୍ୱସ୍ତି ଦେଇଥିଲେ, ଥଣ୍ଡା ପାଣି ଦେଇଥିଲେ, ଯଦି କହିବା ଗୁଟ୍କା ମଧ୍ୟ ଫାଡ଼ିକି ଦେଇଥିଲେ ଏବଂ ପ୍ରଲୋଭନ ଦେଖାଇଥିଲେ। ଯଦି କେସ୍ଟାକୁ ଚାପି ଦେଲେ ତାହେଲେ ସେ ତାଙ୍କୁ ଚାକିରି ଦେବେ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କି କ'ଣ ରହିଥିଲା ସେ ଘଟଣା, କ'ଣ କହିବ? ମୋତେ ତ ନେଇକିନା ଥାନା ପଛଆଡ଼େ ପିଟାପିଟି କଲେ, ମୁଁ ସେକ୍ଲିନ୍ ପେସେଣ୍ଟ କହିବାରୁ ଫିର୍ ଆହୁରି 5-10 ବାଡ଼ି ଦେଲେ। ତାପରେ ଥାନା ଚେମ୍ବରକୁ ଡାକିଲେ, ତାପରେ ମୋତେ ଥଣ୍ଡା ପାଣି ଫାଣି ଦେଲେ ପିଇବା ଲାଗି, କ'ଣ ନାସ୍ତା ପାଣି ଖାଇବା ଲାଗି କହୁଥିଲେ। ତାପରେ ଏଠୁ ନାସ୍ତା ପାଣି ମୁଁ ମନା କଲି, ଖାଇବିନି କହିଲି। ତାପରେ ପୁଡ଼ିଆ ଗୋଟେ ଆଣିକିନା ଦେଲେ ଖାଇବା ଲାଗି। ତାପରେ କହିଲେ କି ମୁଁ ତୋତେ ଚାକିରି ଲଗେଇଦେବି, ହୋମଗାର୍ଡ଼ ଲଗେଇଦେବି ବୋଲି କହୁଥିଲେ। କ'ଣ କେସ୍ଟାକୁ ମାନେ ଏ ଯେଉଁ ଆପଣଙ୍କୁ ମାଡ଼ ମାରିଥିଲେ ସେ କେସ୍ଟାକୁ ଚାପି ଦେଲେ ଆପଣଙ୍କୁ ଚାକିରିରେ ଲଗେଇଦେବାର ପ୍ରଲୋଭନ ଦେଖାଇଥିଲେ କି? ହଁ, ସେଇଥିଲାଗି ଚାକିରି ଦେବି ବୋଲି କହିଥିଲେ, କେସ୍ଟାକୁ ଦେବେ ବୋଲି, ଆଉ ଜବରଦସ୍ତ ସାଇନ୍ କରିକିନା ନେଲେ କି ମୁଁ ସୁସ୍ଥ ଅବସ୍ଥାରେ ରହୁଛି ବୋଲି ଘରକୁ ଯାଆ ବୋଲି। କିନ୍ତୁ ଆପଣ ସୁସ୍ଥ ଅବସ୍ଥାରେ ନଥିଲେ, ଆପଣ ଗୁରୁତର ଥିଲେ? ଗୁରୁତର ଥିଲି, ମୁଁ ଡରେ ସୁସ୍ଥ ଅବସ୍ଥାରେ ବୋଲି ସାଇନ୍ ମାରିକିନା ମୁଁ ଆସିଲି ଭାରି ଥାନାରୁ। ତାପରେ ଆପଣ ପୁଣି କ'ଣ କଲେ? ଆସିକିନା ମୋର ବହୁତ ଜୋର ଯେଉଁ ପେନ୍ ହେଲା, ମୁଁ ଏଠୁ ରାଉରକେଲାକୁ ମୁଁ ଆସେ, ମୋର ପେନ୍ ଗୋଡ଼ ହାତ ପେନ୍ ହେଲେ, ମୁଁ ପେନ୍ ହେଲା ଗୋଡ଼ ହାତକୁ ମୁଁ ରାଉରକେଲା ମେଡ଼ିକାଲକୁ ଆସିଲି। ସିଧାସଳଖ ଶୁଣୁଥିଲେ କି ନିବେଦିତା ସେ କିଭଳି ଭାବରେ ସେ ରକ୍ତହୀନତା ରୋଗରେ ପୀଡ଼ିତ ଥିଲେ ଏବଂ ସେଇଟା ଶୁଣି ମଧ୍ୟ ତାଙ୍କୁ ଯେଉଁ ବାଡ଼େଇଥିଲେ, 5-10 ବାଡ଼ି ବାଡ଼େଇଲା ପରେ ତାଙ୍କୁ କେବିନ୍କୁ ନେଇକି ତାଙ୍କୁ କହିଥିଲେ କି ନାଇଁ ତମେ ଯଦି କେସ୍ଟାକୁ ଚାପି ଦିଅ। ଆମେ ଶୁଣୁଥିଲୁ ଯେଉଁ ଯାହାଙ୍କୁ ମାଡ଼ ମରାଯାଇଛି ସମ୍ପୃକ୍ତ ଯୁବକ ଯେଉଁ ପ୍ରତିକ୍ରିୟା ରଖୁଥିଲେ ସସ୍ମିତା, ସେ କହୁଥିଲେ ଯେ ତାଙ୍କୁ ପ୍ରଥମତଃ ଯେଉଁ ପଛପଟକୁ ଡାକି ମାଡ଼ ମାରିଲେ। ଆପଣ କହୁଥିଲେ ଯେଉଁଭଳି ଭାବେ ଯେ ଯେଉଁ ଥାନାଟି ରହିଛି ସେଠାରେ CCTV କ୍ୟାମେରା ଥିଲା ପୋଲିସ ଷ୍ଟେସନରେ, ସେଠି କମସେ କମ୍ ପଚରା ଉଚରା କରିପାରିଥାନ୍ତେ, ଭୁଲ କ'ଣ ଦୋଷ କ'ଣ ଠିକ ଅଛି, କିନ୍ତୁ ଜଣଙ୍କୁ ମାଡ଼ ମାରିବା, ଆଇନକୁ ହାତକୁ ନେବା, ତା ପୁଣି ଥାନା ପଛପଟକୁ ନେଇ ମାଡ଼ ମାରିବା, କମ୍ପ୍ରମାଇଜ୍ ପାଇଁ ତାଙ୍କୁ ଖାଇବାକୁ ଯାଚିବା ଏବଂ ସୁସ୍ଥ ଥିବା ପାଇଁ ଗୋଟେ ଫର୍ମରେ ତାଙ୍କ ଠାରୁ ସାଇନ୍ କରାଇବା, ଇଏ ପ୍ରକୃତରେ ଇଏ ଏକଦମ ବେଆଇନ। ଜାଣିବାକୁ ଚାହିଁବୁ ସସ୍ମିତା, ଯେଉଁ ଆପଣଙ୍କ ସହିତ ସେଇ ଯୁବକ ଅଛନ୍ତି ତାଙ୍କୁ ପଚାରନ୍ତୁ ତ କିଏ ସେ ଥାନା ଅଧିକାରୀ, ପୁରା ଡିଟେଲ୍ସରେ କୁହନ୍ତୁ ଯେ କେଉଁମାନେ ତାଙ୍କୁ ମାଡ଼ ମାରିଥିଲେ, କେତେ ଜଣ ଥିଲେ, ତାଙ୍କ ନାଁ ସେ କହିପାରିବେ କି? ଯଦି କହିବା କେତେ ଜଣ ମାଡ଼ ମାରିଥିଲେ ଏବଂ କେତେ ଜଣଙ୍କୁ ଉଠାଇ ନେଲେ, ଯଦି କହିବା କି ଯେଉଁ ଥାନା ଅଧିକାରୀ ଅଛନ୍ତି ତାଙ୍କ ନାଁ ଜାଣିଛନ୍ତି କି? ନା ତ ଜାଣିନି, ଜଣେନି ପିଡ଼ୁଥିଲେ ମୋତେ ସେ ଥାନା ପଛଆଡ଼େ, 3ଟା ଷ୍ଟାର୍ ଥିଲା ତାଙ୍କ ଖାନରେ, ମୁଁ ନାଁ ହିଁ ଜାଣିନି। ସେଇମାନେ ପିଟାପିଟି କଲେ, ସେଇମାନେ ମାନେ କେତେ ଜଣ ଥିଲେ ତାଙ୍କ ସହିତ? ସେଠି କନଷ୍ଟେବଳ 2 ଜଣ ଥିଲେ, ଆଉ ସେଇ 3-ଷ୍ଟାର୍ ବାଲା ଥିଲେ, ମୋତେ ବାଡ଼ଉଥିଲେ। 3-ଷ୍ଟାର୍ ବାଡ଼ଉଥିଲେ ନା କନଷ୍ଟେବଳ ବି? 3-ଷ୍ଟାର୍ ହିଁ ବାଡ଼ଉଥିଲେ, କନଷ୍ଟେବଳ 2ଟା ଠିଆ ହେଇଥିଲେ। ନିହାତି ଭାବରେ ନିବେଦିତା କି ଥାନା ଅଧିକାରୀ ଏଭଳି କାମ କରିବେ ବୋଲି ଏଇଟା ସବୁଠୁ ବଡ଼ ଦୁଃଖର କଥା, କାହିଁକିନା ଆମେ ଯଦି କହିବା ଲୋକଙ୍କ ପାଇଁ ହେଉଛି ପୋଲିସ ଏବଂ ପୋଲିସ ଯଦି ରକ୍ଷକ ବଦଳରେ ଭକ୍ଷକ ସାଜିବ ତାହେଲେ ଏଇଟା ସବୁଠୁ ବଡ଼ ମାନେ ବିଡ଼ମ୍ବନାର ବିଷୟ। ଆମ ସହିତ ତାଙ୍କ ମାଆ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କି କ'ଣ କହିବେ ମ୍ୟାଡ଼ାମ? ମୁଇଁ ସବତୀ ସାହୁ କହୁଛି ନରେନ୍ଦ୍ରରୁ। ମୋ ପୁଅକୁ ଯେତେବେଳେ ନେଇଗଲେ ମୁଇଁ ଗଲାବେଳକୁ ତାକୁ ମାଡ଼ ଦେଇଥିଲେ ନାହିଁ, କିନ୍ତୁ ମୋ ଛୁଆ ଡରେ କହିଲା ନାହିଁ। ଆପଣଙ୍କ ଛୁଆର ରକ୍ତହୀନତା ରୋଗ ଅଛି? ହଁ, ସିକ୍ଲିନ୍ ଅଛି। ମୁଇଁ ରାଉରକେଲା ଧରିକି ବର୍ଷକ 2 ଥର ଆଣେ, ରକ୍ତ ନାଗିଲେ ରକ୍ତ ଦେଇକି ଯାଏ, ଆଉ ମୋ ଛୁଆ ସିକ୍ଲିନ୍ ପୁରା ଅଛି। ହେଡ଼ୁ ଆଣି ହେଡ଼ୁ ଯେତେବେଳେ ପେନ୍ ହେଲା ଛମର ହେଡ଼ୁ ଆପଣଙ୍କୁ ସୁସ୍ଥ ଅଛନ୍ତି ବୋଲି ଲେଖିବାକୁ କହିଥିଲେ, ଆପଣ ଲେଖିଥିଲେ କି? ସେମାନେ କହିଲେ ଆପଣ ନେଖିଦେଉ ତୁମର ଛୁଆକୁ ନେବେ ବୋଲେ। ଆଜ୍ଞା, ମୁଇଁ ନେଖି ନାଇଁ ଜାଣେ, କିନ୍ତୁ ମୋର ମଝିଆ ପୁଅ ଯାଇଥିଲା, ତାକୁ ଜବରଦସ୍ତ କରିକିରି ନେଖିକିରି ଆଉ ସୁସ୍ଥରେ ଯାଉଛୁ ବୋଲି ନେଖିକିରି ତାକୁ ଜବରଦସ୍ତ କରିକିରି ସେ ଛୁଆକୁ ମୋର ନେଖିକିରି ଦେଇଛୁ।